ଏବେ ବାହାରିଲୁ ଘରୁ। ଯାଉଛୁ ବାଟରେ ହେଇଛୁ ବାହାର ବାଟରେ ଗୋଟେ ଏବେ ନୂଆ ନୂଆ ଘର ତିଆରି ହେଉଥିଲା। ସେ ବଡ଼ ଘର ହେଇସାରିଲାଣି, ପୁରା ବଡ଼ ବିଲ୍ଡିଂ ହେଇସାରିଲାଣି 2-3 ମାସ ଭିତରେ। ବାଟରେ ଟ୍ରାଫିକ୍ ଜାମ୍ ଥିଲା। ଯା କୁକୁଡ଼ା କିଣିବୁ ବୋଲେ ବାଟରେ ଗୋଟେ ଦୋକାନ ପଡ଼ିଲା। ମୋ ଝିଅ ଖେଳନା କିଣିବାକୁ ଜିଦ୍ଦି କରୁଥିଲା। ବହୁତ ସୁନ୍ଦର ଲାଗୁଛି ଖେଳନା ଗୁଡ଼ା, ବହୁତ ସୁନ୍ଦର ଲାଗୁଛି ଖେଳନା ଗୁଡ଼ା। ବାଟରେ ମୂର୍ତ୍ତି ହେଇଛି ଦେଖନ୍ତୁ। ପାର୍କରେ କେତେ ସୁନ୍ଦର ସୁନ୍ଦର ଚିତ୍ର ତିଆରି ହେଇଛି, ମୂର୍ତ୍ତି ତିଆରି ହେଇଛି। ଦେଖ ମହାତ୍ମା ଗାନ୍ଧୀଙ୍କ ଫଟୋ ଅଛି, ବହୁତ ସୁନ୍ଦର ଲାଗୁଛି ସବୁ। ଦେଖନ୍ତୁ କେମିତି କପୁଲ ମାନେ କେମିତି ବସିଛନ୍ତି, ଏମିତି ସବୁ କପୁଲ। ଦେଖନ୍ତୁ ପୁଅ ଝିଅ ମାନେ ସବୁ କେମିତି ବସିକି ଦେଖ। ଗୋଟେ ସୁନ୍ଦର ଫୁଲ ଦେଖନ୍ତୁ ସାଙ୍ଗମାନେ। ଲାଇକ୍ ସେୟାର ସବସ୍କ୍ରାଇବ କରିବା ଚ୍ୟାନେଲ। ଷ୍ଟାର୍ଟ ହେଲା ପାଣି ହେଲା। ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି ଜମାରୁ। କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଫୁଲ। କେମିତି ବସୁଛନ୍ତି ଦେଖନ୍ତୁ କପୁଲ ମାନେ। ଭୂତ ଖେଳୁଛି ଦୋଳି, ଭୂତ ଦୋଳିରେ କେହି ଦୋଳି ଖେଳୁନାହାନ୍ତି, ସବୁ ଖାଲି ପଡ଼ିଛି। ତାକୁ ସେ ଉପରେ ଛାଡ଼ି ଦିଅ। ଚାଲ ବାଦଲରେ ଘାସ ଚାଲେ ମୁଁ ସାଙ୍ଗମାନେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ।